ସ୍କୁଲରେ ଛାତ୍ରଙ୍କ ପକେଟରୁ ବନ୍ଧୁକ ବାହାରିବା ଘଟଣାକୁ ନେଇ ପୋଲିସର ତଦନ୍ତ ଆରମ୍ଭ। ଉକ୍ତ ଛାତ୍ରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବିଏନ୍ଏସ୍ ଧାରାରେ ଏକ ମାମଲା ରୁଜୁ କରି ଉକ୍ତ ନାବାଳକକୁ କୋରୁଆ ସୁଧାର ଗୃହରେ ରଖାଯାଇଛି। ଜବତ ବନ୍ଧୁକକୁ ପରୀକ୍ଷା ପାଇଁ ଭୁବନେଶ୍ୱର ପରୀକ୍ଷାଗାରକୁ ପଠାଯିବ ବୋଲି ସୂଚନା ଦେଇଛି ପୋଲିସ। କେନ୍ଦ୍ରାପଡ଼ା କୁଦାନଗରୀ ଥାନା କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜଣେ ନବମ ଶ୍ରେଣୀ ଛାତ୍ର ପକେଟରୁ ବନ୍ଧୁକ ବାହାରିଥିଲା। ସ୍କୁଲରେ ଗଣିତ କ୍ଲାସ୍ ଚାଲିଥିବା ସମୟରେ ଶିକ୍ଷକ ନୃସିଂହ ସ୍ୱାଇଁ ଚେକିଂ କରିବାରୁ ଛାତ୍ରଙ୍କ ପକେଟରେ ଏକ ଦେଶୀ ବନ୍ଧୁକ ଥିବା ଦେଖିବାକୁ ପାଇଥିଲେ। ସେ ନେଇ ପୋଲିସକୁ ସୂଚନା ଦେଇଥିଲେ ସ୍କୁଲର ପ୍ରଧାନ ଶିକ୍ଷକ ନୃସିଂହ ମଲ୍ଲିକ ଏବଂ ଅଭିଯୋଗ ପରେ ସ୍କୁଲରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସ୍କୁଲର ହେଡମାଷ୍ଟରଙ୍କ ରିପୋର୍ଟ ଅନୁସାରେ ଗୋଟେ କେସ୍ ହେଇଛି, କୁଦାନଗରୀ PS case number 340 dated 13/12 under section 25 Arms Act ଏବଂ 351 clause 2 BNS। ଏଥିରେ ଗୋଟେ କେସ୍ ହେଇଛି ଆଉ ଯୋଉ ବନ୍ଧୁକ ସେମାନେ ଦାଖଲ କରିଥିଲେ, ସେଟାକୁ ସିଜ୍ ହେଇଛି ଆଉ ଯାହା ପାଖରୁ ବାହାରିଥିଲା, ତାକୁ ମଧ୍ୟ ଅଟକ ରଖାହେଇକି ଆମର ଇନଭେଷ୍ଟିଗେସନ ଚାଲୁ ରହିଛି। ଖବର ମିଳିଲା ପରେ ଆମେ ତାକୁ ଅଟକ ରଖିଛୁ ଆଉ ଏଥିରେ ଇନଭେଷ୍ଟିଗେସନ ଚାଲୁ ରହିଛି। ଆମର ସାର୍, ଆମର ନୃସିଂହ ଚରଣ ସ୍ୱାଇଁ, ଯିଏ ଆମର ମ୍ୟାଥମେଟିକ୍ସ ଟିଚର, ସେଠି କ୍ଲାସ୍ କରିଥିଲେ ନାଇନ୍ଥ କ୍ଲାସ୍ରେ। ତ କ୍ଲାସ୍ ସରିଲା ବେଳକୁ ସାର୍ ଫେରି ଆସୁଥିଲେ। କ୍ଲାସ୍ ସାରିକି ଆସିଲା ବେଳକୁ ଦେଖିଲେ ତିନି ଜଣ ପିଲା ପଛରେ ଜୋର ଟିକେ ଚିଲେଇଲେ। ଯେମିତି ତାଙ୍କ ପାଖକୁ ଗଲା ବେଳକୁ ସେ ଗୋଟେ ପିଲା ସାର୍ଟ ଭିତରେ ଥିଲା, ଗୋଟେ ବନ୍ଧୁକ ଥିଲା। ତାକୁ ସାର୍ ତାଙ୍କଠୁ ଛଡ଼େଇ ନେଇଆଇଲେ, ଆଣି ମୋତେ ଦେଲେ। ମୁଁ ତାକୁ ଆଣି ଅଫିସରେ ରଖିଥିଲି। ତାପରେ ବିଓ ସାର୍ଙ୍କୁ ଫୋନ୍ କଲି। ବିଓ ସାର୍ କହିଲେ, ତୁରନ୍ତ ପୋଲିସକି ହ୍ୟାଣ୍ଡ ଓଭର କରିଦିଅନ୍ତୁ, ସେ ବନ୍ଧୁକ ରଖନ୍ତୁନି ପାଖରେ, ପୁଣି ଅସୁବିଧା ହେବ ଆପଣଙ୍କ ପାଇଁ। ତେଣୁ ମୁଁ ଆଇଆଇସି ଫୋନ୍ କରିକି ତାଙ୍କୁ କହିଲି ଏବଂ ସେ ପିଲାଙ୍କୁ ନେଇଗଲେ, ବନ୍ଧୁକ ମଧ୍ୟ ନେଇଯାଇଛନ୍ତି। ବେଳେବେଳେ ଆମେ ଚେକିଂ କରୁ, କିନ୍ତୁ ସବୁଦିନ ତ ଆମେ ଚେକିଂ, ଯେହେତୁ ଆମ 400 ପିଲା ଆସନ୍ତି, ଆଉ ଗେଟ୍ରେ ଆମେ ଚେକିଂ କରିପାରୁନା ସବୁଦିନ। ଦିନେ ଦିନେ ଆମେ ଚେକିଂ କରୁ, କ୍ଲାସ୍ ଭିତରେ ମଧ୍ୟ ଆମେ ଚେକିଂ କରୁ। ବ୍ୟବସ୍ଥା ଆମେ ନିୟମିତ ଥର ଚେକିଂ କରିବୁ। ପିଲାମାନେ ଯେମିତି ଅଡ଼୍ ଜିନିଷ, ବହି, ଖାତା, ପେନ୍, ପେନସିଲ୍, ଜୋମେଟ୍ରି ବକ୍ସ, ୟାକୁ ଛାଡ଼ିକି ଅଲଗା ଜିନିଷ ଯାହା ଆଣିବେ, ଆମେ ତାଙ୍କଠୁ ସିଜ୍ କରି ନେଇ ଆସିବୁ। ଗୋଟେ ନବମ ଶ୍ରେଣୀର ପିଲାର ବ୍ୟାଗରୁ ଗୋଟେ ବନ୍ଧୁକ ବାହାରୁଛି ଯେ ଜଣାପଡ଼ୁଛି ଯେ କ୍ରିମିନାଲାଇଜେସନର ଆଟିଚ୍ୟୁଡ଼ଟା ପିଲାମାନଙ୍କର ଡେଭଲପ୍ କରୁଛି ଏବଂ ସେ ଯେଉଁ ବନ୍ଧୁକ ବାହାରିଛି, ତାହା ଏକ ଦୁର୍ଭାଗ୍ୟଜନକ। ପୋଲିସ ସେଥିରେ ଇନକ୍ୱାରି କରୁଛି। ମୁଁ ଆଶା କରୁଛି ପୋଲିସ ନିଶ୍ଚିତ ଭାବରେ ଠିକ୍ ଢଙ୍ଗରେ ଏହାକୁ ନେବେ, କାହିଁକି ନା ଏଠି ବାଲି ମାଫିଆ ନୁହନ୍ତି କି କ୍ରିମିନାଲ ମାନଙ୍କର ଦୌରାତ୍ମ୍ୟ ନୁହେଁ। ଏହା ହେଉଛି ଗୋଟେ ଜୁଭେନାଇଲ ଡେଲିକ୍ୱେନ୍ସି। ଗୋଟେ ନବମ ଶ୍ରେଣୀର ପିଲା ପାଖରୁ ଯଦି ବନ୍ଧୁକ ବାହାରୁଛି, ତାହେଲେ ଆପଣ ଚିନ୍ତା କରନ୍ତୁ, ପାଟକୁରା ଅଞ୍ଚଳରେ କ୍ରିମିନାଲ ମାନଙ୍କର ଦୌରାତ୍ମ୍ୟ, ବାଲି ମାଫିଆଙ୍କର ଦୌରାତ୍ମ୍ୟ ଏବଂ କେତେ ଦୌରାତ୍ମ୍ୟ ଭିତରେ ଆମେ ଅଛୁ ଏବଂ କେତେ ଚିନ୍ତାଶୀଳ ଭିତରେ ଆମେ ଅଛୁ।